ବୁଲଡୋଜର ବୁଲିଲା ଜବରଦଖଲ କରି ବିଚାର ବିଭାଗର ଜମି ମାଡ଼ି ବସିଥିବା କୋଠାରେ ମାଟିରେ ମିଶିଲା 6 ଜଣଙ୍କ କୋଠା। କନ୍ଧମାଳ ଜିଲ୍ଲା ଦାରିମାଡ଼ିଠାରେ ରହିଥିବା ପ୍ରଥମ ଶ୍ରେଣୀ ବିଚାର ବିଭାଗର ଜମିକୁ 6 ଜଣ ଦୀର୍ଘ ବର୍ଷ ଧରି ଜବରଦଖଲ କରି ନିଜ ଅକ୍ତିଆରରେ ରଖିଥିଲେ। ତେବେ ଏହାକୁ ଶୁକ୍ରବାର ଦିନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତଥା ତହସିଲଦାର ଶରଦ ଶବରଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ପ୍ରଶାସନ ଉପସ୍ଥିତ ରହି ମିଳିତ ଭାବରେ ଜବରଦଖଲ କରିଥିବା ଜମିକୁ ଉଚ୍ଛେଦ କରିଛନ୍ତି। ସୂଚନା ଅନୁସାରେ ବିଚାର ବିଭାଗର ଜମି ପ୍ରାୟ 3 ଏକର ରହିଥିବା ବେଳେ ସେଠାରେ ବିଚାର ବିଭାଗ କୋର୍ଟ ଚାଲିଛି। ସେଠାରେ ଆଉ କର୍ମଚାରୀ ଓ ବିଚାରପତିଙ୍କ ବାସଭବନ ପାଇଁ ରହିଥିବା ଜମିକୁ ଜବରଦଖଲ କରି ଅନ୍ୟ ଲୋକମାନେ ଘର କରି ବାସ କରୁଥିଲେ। 25 ଡେସିମିଲ ଜମି ଲୋକଙ୍କ ଅକ୍ତିଆରରେ ରହିଥିଲା। ଏହାକୁ କୋର୍ଟ ନିଜ ଜମି ପ୍ରଦାନ କରିବାକୁ ତହସିଲଦାରକୁ ନିର୍ଦ୍ଦେଶ ଦେବା ପରେ ଜମି ଜବରଦଖଲକାରୀଙ୍କ ହାତରୁ ଆଣିବା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଲଗାଇ ଭାଙ୍ଗିଥିବା ଦେଖିବାକୁ ମିଳିଛି। ବୁଲଡୋଜର ଚଳାଇଥିବା ଦେଖିବାକୁ ମିଳିଛି। ଜବରଦଖଲ ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଲିସ ମଧ୍ୟ ମୁତୟନ କରାଯାଇଥିବା ସୂଚନା ରହିଛି। ତେବେ ବୁଲଡୋଜର ବୁଲିଲା ଜବରଦଖଲ କରି ବିଚାର ବିଭାଗର ଜମି ମାଡ଼ି ବସିଥିବା କୋଠା ମାଟିରେ ମିଶିଲା 6 ଜଣଙ୍କ କୋଠା।